ଭାରତର ପଶ୍ଚିମରୁ ଉତ୍ତର ପର୍ଯ୍ୟନ୍ତ ଯାତ୍ରା ଭାଗ ଦୁଇ। ଏହି କାହାଣୀର ଉଦ୍ଦେଶ୍ୟ ଅଟେ କ ଲେହର ଘରର ନିର୍ମାଣର ସୂଚନା, ଖ ଲେହଠାରୁ ଆହୁରି ଉପରକୁ ଚଙ୍ଗଥାଙ୍ଗର ଯାତ୍ରା, ଗ ଶ୍ରୀନଗରର ସୁନ୍ଦର ଘରଗୁଡ଼ିକର ସୂଚନା। ନମସ୍କାର ସାଙ୍ଗମାନେ, ଆଶା କରୁଛି ତମେମାନେ ସେହି ରାଜ୍ୟଗୁଡ଼ିକର ରାଜଧାନୀଗୁଡ଼ିକର ନାମ ମନେ ରଖିଥିବ ଯାହା ଆମର ପୂର୍ବ ଭିଡ଼ିଓରେ କୁହାଯାଇଥିଲା। ତେବେ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତେବେ କୁହ, ଆମ ଦେଶର ରାଜଧାନୀର ନାମ କ'ଣ? ଦିଲ୍ଲୀ। ଆଚ୍ଛା କୁହ, ରାଜସ୍ଥାନର ରାଜଧାନୀର ନାମ କ'ଣ? ମନେ ଅଛି ତମର ଧନୁ ଏବଂ ଶଙ୍କର ସେଠାରୁ ରଙ୍ଗ ବେରଙ୍ଗୀ ଖେଳନା ଗୁଡ଼ିକ କିଣିଥିଲେ? ହଁ, ଠିକ୍ କହିଛ ତମେମାନେ, ରାଜସ୍ଥାନର ରାଜଧାନୀ ଜୟପୁର ଅଟେ। ସାବାସ ପିଲାମାନେ, ତମେମାନେ ତ ବହୁତ ଚାଲାକ ଅଛ। ଚାଲ ବର୍ତ୍ତମାନ ଲେହ ବୁଲିବାକୁ ଯିବା। ସମୀର ଶଙ୍କର ଏବଂ ଧନୁଙ୍କୁ ତାର ଘର ଦେଖାଉଛି ଏବଂ ଶଙ୍କର କେତେ ଉତ୍ସାହିତ ଦେଖାଯାଉଛି। ଚାଲ ଦେଖିବା ସେଠି କ'ଣ ଚାଲିଛି। ତୁମକୁ ଏଠାକାର ଚାହା କିପରି ଲାଗିଲା? ବହୁତ ଭଲ ଚା ଅଟେ ସମୀର, ଏତେ ଥଣ୍ଡାରେ ତ ବହୁତ ବଢ଼ିଆ। ଧନ୍ୟବାଦ। ଆସ, ମୁଁ ତୁମମାନଙ୍କୁ ମୋ ଘର ଦେଖାଉଛି। ହଁ ସମୀର, ଚାଲ। ସମୀରର ଘର ଦୁଇ ମହଲାର ଥିଲା। ତାର ଘର ଇଟାରେ ତିଆରି ହୋଇଥିଲା ଏବଂ ସେଥିରେ ମାଟି ଏବଂ ଚୂନ ଲଗାଯାଇଥିଲା। ସମୀର ଘରେ ବହୁତ ଶୁଖିଲା ଘାସ ରଖା ହୋଇଥିଲା। ଏହା ଦେଖ, ଆମେ ଏଠାରେ ରହୁ, ତଳ ମହଲାରେ ଆମର ପଶୁ ରହନ୍ତି ଏବଂ ଆମେ ସେଠାରେ ଆବଶ୍ୟକ ଜିନିଷ ରଖୁ। ଆଚ୍ଛା, ଏହା ତ ବହୁତ ଅଦ୍ଭୁତ। ଏବଂ ଯେତେବେଳେ ବହୁତ ଥଣ୍ଡା ହୁଏ ସେତେବେଳେ ଆମେ ମଧ୍ୟ ତଳ ମହଲାକୁ ଚାଲିଯାଉ। ତୁମେ କ'ଣ ଛାତ ଉପରେ ଚାଲିବାକୁ ଚାହୁଁଛ? ହଁ ନିଶ୍ଚୟ ସମୀର, ଚାଲ ଯିବା। ସମୀର ଶଙ୍କରକୁ ଛାତ ଉପରକୁ ନେଇଗଲା। ଶଙ୍କର ବହୁତ ଆଶ୍ଚର୍ଯ୍ୟ ହେଇଗଲା। କେତେ ସୁନ୍ଦର ଦୃଶ୍ୟ ଅଟେ, ସବୁ ଘରର ଛାତ ସମତଳ ଅଟେ। ହେଇ ଦେଖ, ସେଠାରେ ନାଲି ଲଙ୍କା ଶୁଖୁଛି ଏବଂ ସେଠାରେ କମଳା ଅଛି ଏବଂ ସେଠାରେ ମକା। କେତେ ମଜାଦାର ଦୃଶ୍ୟ ଅଟେ। ହଁ, ଏବଂ ସେଠାକୁ ଦେଖ, ଧାନ ଗଦା ଏବଂ ସେଠାରେ ଗୋବର ଘଷି ଶୁଖୁଛି। ଏହା ଆମ ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ ଅଟେ। ଆମେ ସବୁ ଗରମରେ ଛାତ ଉପରେ ପରିବା ଫଳ ଶୁଖାଉ ଏବଂ ଶୀତରେ ତାହାର ବ୍ୟବହାର କରୁ। ହଁ ସମୀର, ଏଠାରେ ତ ବହୁତ ଥଣ୍ଡା ପଡ଼େ, ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ତ କରିବାକୁ ପଡ଼ୁଥିବ। ମୁଁ ନିରୀକ୍ଷଣ କରିଛି ଯେ ତୁମ ଘରର ନିର୍ମାଣ ଥଣ୍ଡାରୁ ରକ୍ଷା କରିବାରେ ତୁମକୁ ସାହାଯ୍ୟ କରେ, ଯେପରି ମୋଟା କାନ୍ଥ, କାଠର ଚଟାଣ ଏବଂ କାଠର ଛପର ସବୁ ଥଣ୍ଡାରୁ ତୁମର ସୁରକ୍ଷା ପାଇଁ ଜରୁରୀ ଅଟେ। ଏବଂ ଆଜିକାଲି ଲେହର ବହୁତ ଘର ତାପଜ ଶକ୍ତି ଦ୍ୱାରା ମଧ୍ୟ ଗରମ ରଖାଯାଏ। ଆରେ ବାଃ, ଏହା ତ ବହୁତ ଭଲ କଥା ଅଟେ। ଧନ୍ୟବାଦ ସମୀର, ତୁମେ ମୋତେ ନିଜ ଘର ଦେଖାଇ ଲେହର ଘରଗୁଡ଼ିକର ସୂଚନା ଦେଲ। ବର୍ତ୍ତମାନ ମୁଁ ଯିବା ଆବଶ୍ୟକ। ସମୀରର ଘର ବହୁତ ସୁନ୍ଦର ଅଟେ ଧନୁ, ମୁଁ ତୁମକୁ ଫଟୋ ଦେଖାଇବି। ବର୍ତ୍ତମାନ ଆମକୁ ଯିବା ଆବଶ୍ୟକ। ଧନ୍ୟବାଦ ସମୀର, ତମେ ମଧ୍ୟ କେବେ ମୁମ୍ବାଇ ଆସ। ଶଙ୍କର ସମୀରର ଘରୁ ବାହାରିଲା ଏବଂ ଧନୁରେ ଚଢ଼ି ସେ ଆହୁରି ଉଚ୍ଚ ସ୍ଥାନକୁ ଚଢ଼ିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଆଗକୁ ରାସ୍ତା ଆହୁରି ବଙ୍କା ଏବଂ ସରୁ ହେବ।
କିଛି ସ୍ଥାନରେ ତ ରାସ୍ତା ନଥିବା ପରି ହେବ। ଚାଲ ବର୍ତ୍ତମାନ ଆହୁରି ଉପରକୁ ଯିବା। ଆରେ ଶଙ୍କର ଦେଖ, ଏଠାରେ ତ ରାସ୍ତା ଆହୁରି ସରୁ ଅଟେ। କେଉଁଠି କେଉଁଠି ତ ସଡ଼କ ବି ନାହିଁ। ହଁ ଧନୁ, ମତେ ତ ନିଶ୍ୱାସ ନେବାରେ କଷ୍ଟ ହଉଛି। ମନେ ଅଛି ନା ଆମେ ପଢ଼ିଥିଲେ ପାହାଡ଼ ଉପରେ ଅମ୍ଳଜାନର ମାତ୍ରା କମ୍ ଥିବା ଯୋଗୁଁ ଏପରି ହେଇଥାଏ। ଏହା ବାୟୁମଣ୍ଡଳର ଘନତ୍ୱ ଏବଂ ଚାପର କାରଣରୁ ହେଇଥାଏ। ହଁ ଶଙ୍କର ମନେ ଅଛି, ଏଠାକାର ଲୋକଙ୍କୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡେ। ଦେଖ ଧନୁ, ଏଠାରେ ଆମକୁ କୌଣସି ମଣିଷ ଦେଖାଯାଉ ନାହାନ୍ତି। ଚାଲ ନକ୍ସାରୁ ଦେଖିବା ଆମେ କେଉଁଠି ଅଛୁ। ଶଙ୍କର ନକ୍ସା ଦେଖିଲା, ତେବେ ସେ ବୁଝିଗଲା ଯେ ସେମାନେ ଚଙ୍ଗଥଙ୍ଗ ନାମର ଜାଗାରେ ଥିଲେ ଏବଂ ଏହି ଜାଗା 5000 ମିଟରର ଉଚ୍ଚତାରେ ଅବସ୍ଥିତ ଅଟେ। ଦେଖ ଧନୁ, କେତେ ସୁନ୍ଦର ପରିଷ୍କାର ହ୍ରଦ ଅଟେ ଏବଂ ଆକାଶ କେତେ ନୀଳ ଅଟେ। ମୁଁ ଏତେ ସୁନ୍ଦର ଦୃଶ୍ୟ କେବେ ଦେଖିନଥିଲି। ହଁ ଧନୁ, ନିହାତି। ଶଙ୍କର ଏବଂ ଧନୁ ସେଠାରେ ଅଟକି ଯାଆନ୍ତି। ଶଙ୍କର ଫଟୋ ଉଠାଇବାକୁ ଲାଗିଲା। ସେତେବେଳେ ଶଙ୍କରକୁ କିଛି ତମ୍ବୁ ଦେଖାଯାଏ। ସେଠାରେ ଦେଖ ଧନୁ, କିଛି ତମ୍ବୁ ଦେଖାଯାଉଛି। ଚାଲ ଯାଇକି ଦେଖିବା ଯେ ସେଠାରେ କେତେ ଉଚ୍ଚାରେ କିଏ ରହୁଥିବ। ତାହା ଦେଖ ଧନୁ, ସେହି ବ୍ୟକ୍ତିଙ୍କୁ ପଚାରିବା, ଯଦି ସେ ଆମକୁ କିଛି ସୂଚନା ଦେଇପାରନ୍ତି। ହଁ ଶଙ୍କର ଚାଲ, ମୁଁ ତମକୁ ସେଠାକୁ ନେଇ ଯାଉଛି। ନମସ୍କାର, ମୋ ନାମ ଶଙ୍କର ଅଟେ। ମୁଁ ମୁମ୍ବାଇରୁ ଆସିଛି। ଆପଣ ଏଇଠି ରୁହନ୍ତି ନା? ନମସ୍କାର, ମୋର ନାମ ସାମୁ ଅଟେ। ମୁଁ ଏବଂ ମୋ ସାଙ୍ଗ ଏଠାରେ ରହୁ। ଆମର ଜାତିର ନାମ ଚଙ୍ଗା। ଆପଣମାନେ କ'ଣ ଏହି ତମ୍ବୁଗୁଡ଼ିକରେ ରୁହନ୍ତି? ହଁ, ଆମେ ଏହି ତମ୍ବୁଗୁଡ଼ିକରେ ରହୁ, ଆଉ ଆମର ମେଣ୍ଢା ଛେଳିଗୁଡ଼ିକ ସହିତ ଏଠାରୁ ସେଠାକୁ ବୁଲୁଥାଉ। ଏହି ମେଣ୍ଢା ଛେଳିଗୁଡ଼ିକରୁ ଆମକୁ ପଶମ ମିଳେ, ଯେଉଁଥିରୁ ଆମେ ପଶମୀ ଶାଲ ତିଆରି କରୁ। ଆପଣ ଶୁଣିଥିବେ ପଶମୀ ଶାଲ ପୁରା ଦୁନିଆରେ ଲୋକପ୍ରିୟ ଅଟେ। ଆରେ ବାଃ, ଏହା ତ ବଡ଼ ମଜାଦାର କଥା। ପଶମୀ ଶାଲ ତ ବହୁତ ଗରମ ହୋଇଥାଏ। ଆଜି ମୁଁ ସେଇ ଛେଳିଗୁଡ଼ିକୁ ଦେଖିଲି ଯିଏ ସେଇ ପ୍ରସିଦ୍ଧ ପଶମୀ ଶାଲଗୁଡ଼ିକୁ ତିଆରି କରିବାରେ ପଶମ ଦିଅନ୍ତି। ଆସନ୍ତୁ, ଆପଣ ମୋ ଘରକୁ ଚାଲନ୍ତୁ। ଶଙ୍କର ଧନୁକୁ ସାମୁର ତମ୍ବୁ ଆଡ଼କୁ ନେଇଯାଏ ଏବଂ ସେ ସାମୁ ସହିତ ତାର ତମ୍ବୁ ଭିତରକୁ ଚାଲିଯାଏ। ଆମର ଏହି ତମ୍ବୁକୁ ରିବୋ କୁହାଯାଏ। ଏହା ୟାକ୍‌ର ବାଳରେ ତିଆରି ହୁଏ ଏବଂ ଆମକୁ ଗରମ ପ୍ରଦାନ କରିଥାଏ। ସାମୁ, ଆପଣ ତ ବହୁତ କଠିନ ପରିସ୍ଥିତିରେ ରହନ୍ତି। ତୁମେ ଠିକ୍ କହିଛ ଧନୁ, ଆମ ସହରରେ ରହୁଥିବା ଲୋକ ତ ଏତେ କଷ୍ଟକୁ ସମ୍ମୁଖୀନ କରିପାରିବେ ନାହିଁ। ସାମୁ, ଏହି ଜାଗାକୁ କ'ଣ କୁହାଯାଏ ଯେଉଁଠି ପଶୁ ରୁହନ୍ତି? ଏହାକୁ ଆମେ ଲେଖା କହୁ। ପ୍ରତ୍ୟେକ ପଶୁ ଉପରେ ଏକ ଚିହ୍ନ ଥାଏ। ପ୍ରତ୍ୟେକ ପରିବାର ଆଉ ଏକ ଅଲଗା ଚିହ୍ନ ତିଆରି କରେ ଏବଂ ଘରର ଝିଅମାନେ ଏବଂ ମହିଳାମାନେ ଏହି ମେଣ୍ଢା ଓ ଛେଳିଗୁଡ଼ିକୁ ଗଣନ୍ତି। ହଁ, ଆପଣ ଠିକ୍ କହିଛନ୍ତି। ଆପଣ କିଛି ଦିନ ଆମ ସହିତ ରହିକି ଦେଖନ୍ତୁ, ଆପଣମାନେ ମଧ୍ୟ ଏମାନଙ୍କୁ ଭଲ ପାଇବେ। ଆରେ, ଏହା ତ ବହୁତ ଭଲ ପ୍ରସ୍ତାବ ଅଟେ। ଆମେ ମଧ୍ୟ ଆମ ତମ୍ବୁ ଏଠାରେ ବାନ୍ଧି ଦଉଛୁ। ନାଇଁ ନାଇଁ, ଆପଣ ଆମ ସହିତ ରିବରେ ରୁହନ୍ତୁ। ପରଦିନ ସକାଳେ ଶଙ୍କର ଏବଂ ଧନୁ ନିଜର ପରବର୍ତ୍ତୀ ଯାତ୍ରା ପାଇଁ ବାହାରି ପଡ଼ିଲେ। ଧନ୍ୟବାଦ ସାମୁ।
ଆପଣ ଆମର ବହୁତ ଚର୍ଚ୍ଚା କଲେ। ଆପଣ ମଧ୍ୟ ଆମକୁ ଭେଟିବାକୁ ମୁମ୍ବାଇ ନିଶ୍ଚୟ ଆସିବେ। ଧନ୍ୟବାଦ ସାମୁ। ଧନ୍ୟ, ଚାଲ ଆମେ ଲେହରୁ ଶ୍ରୀନଗର ହେଇ ତଳକୁ ଓହ୍ଲାଇବା। ଏଇ ଦେଖ ଧନୁ, ଏହା ହେଉଛି ଶ୍ରୀନଗର। ମୁଁ ତ ବହୁତ ଉତ୍ସାହିତ ହେଉଛି ଶଙ୍କର, ଚାଲ ଆଉ ଏକ ସୁନ୍ଦର ପ୍ରଦେଶ ଦେଖିବାକୁ ଯିବା। ଶଙ୍କର ଏବଂ ଧନୁ କିଛି ଘଣ୍ଟାରେ ଶ୍ରୀନଗର ପହଞ୍ଚନ୍ତି। ଦେଖ ଧନୁ, ଶ୍ରୀନଗରରେ ପହଞ୍ଚିଗଲେ। କେତେ ସୁନ୍ଦର ଜାଗା, ଚାଲ ଆମେ କିଛି ଦିନ ଏଠାରେ ରହିଯିବା। श्रीनगर रा हाउस बोट बहुत प्रसिद्ध अटे। हां शंकर, आमे किछि दिन श्रीनगर रा सुंदर उपत्यका रे रहिबा। शंकर एवं धनो गोटी धर्मशाला रे रुहंती। किछि समय आराम करबा परे से दुई जण श्रीनगर बुलीबा को बाहरी जांती। धनो आसा ସେଠାରେ ସେ ଲୋକମାନଙ୍କ ଠାରୁ କିଛି ତଥ୍ୟ ସଂଗ୍ରହ କରିବା। ନମସ୍କାର, ମୋର ନାମ ଶଙ୍କର, ମୁଁ ମୁମ୍ବାଇରୁ ଆସିଛି। ମୋତେ ଶ୍ରୀନଗରର ଏହି ସୁନ୍ଦର ଘରଗୁଡ଼ିକ ବିଷୟରେ କିଛି ତଥ୍ୟ ଆବଶ୍ୟକ। ଆପଣ ମୋତେ କିଛି କହିପାରିବେ କି? ସଲାମ ଭାଇ, ମୋର ନାମ ସକିଲ, ମୁଁ ଜଣେ ଯାତ୍ରା ପଥ ପ୍ରଦର୍ଶକ ଅଟେ। ଆସନ୍ତୁ, ମୁଁ ଆପଣଙ୍କୁ ଶ୍ରୀନଗରର ଘରଗୁଡ଼ିକ ବିଷୟରେ ସୂଚନା ଦେଉଛି। ସଲାମ ସକିଲ ଭାଇ, ଶ୍ରୀନଗରର ଘରଗୁଡ଼ିକ ବହୁତ ସୁନ୍ଦର ଅଟେ, ମୋତେ ଏଗୁଡ଼ିକ ବିଷୟରେ କୁହନ୍ତୁ। ଆସ ଶଙ୍କର ଭାଇ, ମୁଁ ତୁମକୁ ଡଲ୍ ହ୍ରଦ ପାଖକୁ ନେଇଯିବି। କେତେ ସୁନ୍ଦର ଦୃଶ୍ୟ! ଆରେ ବାଃ, ମୋଟର ବାଇକ୍ ତ କଥା କହୁଛି। ହଁ ସକିଲ ଭାଇ, ଏହାର ନାମ ଧନ୍ୟ ଅଟେ। ଏହା ମୋ ଯାତ୍ରାରେ ମୋର ବହୁତ ସାହାଯ୍ୟ କରିଛି। ସଲାମ ଧନ୍ୟ। ଯେଉଁ ପର୍ଯ୍ୟଟକ ଶ୍ରୀନଗର ଆସନ୍ତି ସେମାନେ ହାଉସ୍ ବୋଟ୍ରେ ରହିବାକୁ ପସନ୍ଦ କରନ୍ତି। ତାହା ଦେଖନ୍ତୁ, ତାହା ମଧ୍ୟ ଡଙ୍ଗା, ଏହା ମଧ୍ୟ ହାଉସ୍ ବୋଟ୍ ଭଳି ହେଇଥାଏ। କେତେ ସୁନ୍ଦର କାରୁକାର୍ଯ୍ୟ ଏହି ହାଉସ୍ ବୋଟ୍ ଛାତରେ! ଏହାକୁ ଖାତମବନ୍ଦ କୁହାଯାଏ। ଏହା ଏକ ପ୍ରହେଳିକା ଭଳି ଅଟେ। ଏଠାକାର ଘର ପଥର, କାଠ ଓ ଇଟାରେ ତିଆରି ହେଇଥାଏ। ଏହାର କବାଟ ଓ ଝରକାରେ ଚୁମ୍ବକ ଲାଗିଥାଏ। କେତେକ ଝରକା ଗୁଡ଼ିକୁ ଡ୍ୟାବ୍ କୁହାଯାଏ, ଯାହା ଟିକିଏ ବାହାରକୁ ବାହାରିକି ଥାଏ। ସବୁ ଘର ଏଠାକାର ପାଣିପାଗ ଅନୁସାରେ ତିଆରି ହେଇଥାଏ। ବାଃ, ବହୁତ ଭଲ, ମୁଁ ବହୁତ ଫଟୋ ଉଠାଇ ଦଉଛି। ଧନ୍ୟବାଦ ସକିଲ ଭାଇ, ଆପଣ ଆମକୁ କେତେ ଭଲ ସୂଚନା ଦେଲେ। ଆପଣ ମଧ୍ୟ କେବେ ମୁମ୍ବାଇ ଆସନ୍ତୁ। ଶଙ୍କର ଏବଂ ଧନୁ ସକିଲ ଭାଇଙ୍କୁ ଧନ୍ୟବାଦ ଜଣାଇ ତାଙ୍କର ଧର୍ମଶାଳାକୁ ଫେରି ଆସିଲେ। ତା ପରଦିନ ସକାଳେ ଧନୁ, ଏହା କେତେ କୌତୁହଳଜନକ ଯାତ୍ରା ଥିଲା। ଆମେ ଲେହ, ଚଙ୍ଗଥାଙ୍ଗ, ଶ୍ରୀନଗର ଭଳି ସୁନ୍ଦର ରାଜ୍ୟ ଦେଖିଲେ ଏବଂ କେତେ ଅଲଗା ଅଲଗା ପ୍ରକାରର ଘରଗୁଡ଼ିକ ବିଷୟରେ ସୂଚନା ଏକାଠି କଲେ। ହଁ ଶଙ୍କର, ବହୁତ ଭଲ ଥିଲା ଏହି ଅନୁଭବ। ମୁଁ ମୋ କ୍ୟାମେରାରେ ଏଠାର ସବୁ ଅନୁଭୂତି ବନ୍ଦ କରିଦେଇଛି। ଚାଲ ବର୍ତ୍ତମାନ ମୁମ୍ବାଇ ଯିବା। ଶଙ୍କର ଏବଂ ଧନୁ ଶ୍ରୀନଗରରୁ ମୁମ୍ବାଇ ଯିବା ପାଇଁ ବାହାରି ଯାଆନ୍ତି। ସେମାନଙ୍କୁ ବର୍ତ୍ତମାନ ମୁମ୍ବାଇ ପହଞ୍ଚିବା ପାଇଁ କିଛି ସପ୍ତାହ ଲାଗିବ। ତେବେ ସାଙ୍ଗମାନେ, ଆଶା ତମମାନଙ୍କୁ ଲେହ ଏବଂ ଶ୍ରୀନଗରର ଏହି ଯାତ୍ରାରେ ଆନନ୍ଦ ଆସିଥିବ। ଏଠାରେ ଥିବା ଅଲଗା ପ୍ରକାରର ଘରଗୁଡ଼ିକର ସୂଚନାକୁ ମନେ ରଖିବ ଏବଂ ଧ୍ୟାନ ରଖିବ ଯେ ପାହାଡ଼ି ଲୋକମାନଙ୍କୁ ଥଣ୍ଡା ପାଣିପାଗ କାରଣରୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।